କିଛି ଏମିତିରେ ଆମେ ଜାଣିନଥିଲୁ କିଛି। ତାର ଦୋକାନରେ ରହୁଥିଲା, ଘରକୁ ଯାଉଥିଲା, ଖାଉଥିଲା, ଶୋଉଥିଲା। ପହରଦିନ ବି ମଦ ଦୋକାନରେ ଯାଇକି ମଦ ଦୋକାନରେ ଥିଲା। ପହରଦିନ ରାତିରେ ଘରେ ଯାଇ ଶୋଇଥିଲା। କାଲି ତ ଦିନ ମାନ ଘରେ ଥିଲା। ଘରେ କିଛି ପାଟିର ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ଖାଇଲା, ବିରିୟାନୀ ନେଇକି ଯାଇଥିଲା। ଖାଇଲା, ପ୍ୟାଣ୍ଟ ସାର୍ଟ ନେଇଥିଲା। ମୋତେ କହିଲା ମା ସଫା କରିଦେବୁ। ମୁଁ ସେଇଠୁ ଶୋଇଲି। ମୁଁ କହିଲି ବାବା ଗାଧୁଆ ହେଲାଣି, ମୁଁ କେତେବେଳେ ସଫା କରିବି? କହିଲା ମୁଁ ଯିବି ଏଠିକି ଭୁବନେଶ୍ୱର ଯିବି, ମୋତେ ଟିକେ ସଫା କରିଦେବୁ। ମୁଁ ହଉ ସଫା କରିଦେବି। ଖାଇକିନା କୁକୁରକୁ ନେଇକି ଦୋକାନକୁ ଆଇଲା। ଦୋକାନରୁ ପୁଣି ଘରକୁ ଗଲା। 5ଟା ବେଳକୁ ଦୋକାନକୁ ଆଇଛି ଆଉ। ରାତି 10ଟା ସାଢ଼େ 10ଟା ବେଳେ ମୋ ବଡ଼ ପୁଅ କତିକି ଫୋନ୍ କେଉଁଟା କଲା, କହିଲା ତମ ପୁଅ ନଈଛି। ଫୋନ୍ଟା 3-4 ଦିନ ହେଲାଣି ତା କତିରେ ଫୋନ୍ ନାହିଁ। ମୁଁ ତାକୁ ପଚାରିନି ବାବୁ ଫୋନ୍ କାହିଁ କହିବ ମୁଁ ଫୋନ୍ ଜଣକୁ ଦେଇଦେଇଛି, ଜଣଙ୍କ ପାଖରେ ଅଛି, ନହେଲେ ଦୋକାନରେ ଅଛି, ଏଇଭଳିଆ ମୋତେ କହେ। ଏମିତି ସନ୍ଦେହ ମୋର କାହା ଉପରେ ତ ମୁଁ କ'ଣ ଜାଣିଥିଲେ ସିନା କାହାକୁ ସନ୍ଦେହ କରିବି।